ପ୍ରଥମେ ଆମେ ସନ୍ତୁଳା କରିବା ଡାଇବେଟିସ୍ ଲୋକମାନଙ୍କ ପାଇଁ। ମୁଁ ଅଧିକାଂଶ ପରିମାଣରେ ଭଣ୍ଡା ନେଇଛି, କଖାରୁ, ଅଳ୍ପ ପରିମାଣରେ ଆଳୁ, ଗୋଟେ ଆଳୁ ନେଇଛି, କାହିଁକିନା ଭଣ୍ଡାଟା ପାଣିଚିଆ ଲାଗେ, ତ ଆଳୁଟା ନେଲେ ଆମର ପାଣିଚିଆ ଅଂଶଟା କଟିଯାଏ। ତାକୁ ଆମେ ଗରମ ପାଣି କିଛି ପରିମାଣରେ, ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଆମେ ସିଝେଇବା ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପ୍ରାୟ ତାକୁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଆମର ସନ୍ତୁଳା ସିଝି ଯାଇଛି। ତାକୁ ଆମେ ଫୁଟେଇବାର ପ୍ରସ୍ତୁତି କରିବା। ଗରମରେ କରି ଗରମ ହେଲା ପରେ ମୁଁ ତେଲ ପକାଇଲି। ଆପଣ ଏଥିରେ ଫୁଟଣ ଫୁଟେଇ ପାରିବେ, ସୋରିଷ ଫୁଟେଇ ପାରିବେ, ଆପଣଙ୍କ ଇଚ୍ଛାରେ ଆପଣ ଯାହା ଫୁଟେଇଲେ ବି ଚଳିବ, କିନ୍ତୁ ମୁଁ ସୋରିଷ ଫୁଟଉଛି। ଛୁଙ୍କ ଦେଇଦେଲା ପରେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।